ବେକାର ହେଲା ସାଇ ସୁଦର୍ଶନଙ୍କ ଶତକ। ପାଡିକଲ, କୋହଲିଙ୍କ ବିସ୍ଫୋରକ ବ୍ୟାଟିଂରେ ଆରସିବି ବିଜୟ। ଗୁଜୁରାଟ ପୁଣି ଆଉ ଏକ ମ୍ୟାଚ୍ ପରାସ୍ତ ହୋଇଛି। ଏହା ଗୁଜୁରାଟର ଚତୁର୍ଥ ପରାଜୟ। ଆରସିବି ସାତଟି ମ୍ୟାଚ୍ ଖେଳି ପଞ୍ଚମ ବିଜୟ ହାସଲ କରି ଆଇପିଏଲ୍ 26 ପଏଣ୍ଟ ଟେବୁଲରେ 2 ନମ୍ବରରେ ରହିଛି। ବିରାଟ କୋହଲି ଆଇପିଏଲ୍ 26ରେ ଅଧିକ ସ୍କୋର କରିବାରୁ ତାଙ୍କୁ ଅରେଞ୍ଜ କ୍ୟାପ୍ ମିଳିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ ଆରସିବି ଏବଂ ଜିଟି ମଧ୍ୟରେ ମ୍ୟାଚ୍ ହୋଇଥିଲା ଏବଂ ଦେଖିବାକୁ ମିଳିଥିଲା ଅନେକ ରେକର୍ଡ, ଯେଉଁଥିରେ କି ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି ସାଇ ସୁଦର୍ଶନଙ୍କ 58 ବଲରେ 100 ରନ୍ କରିବାରୁ ଗୁଜୁରାଟ 3 ୱିକେଟରେ 205 ରନ୍ କରିଥିଲା। ଜବାବରେ ଆରସିବି ବ୍ୟାଟିଂ କରି 5 ୱିକେଟରେ 206 ରନ୍ କରି ଏହି ମ୍ୟାଚକୁ ବିଜୟ ହାସଲ କରିଥିଲା, ଯେଉଁଥିରେ କି ଦେଖିବାକୁ ମିଳିଥିଲା ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ 30 ବଲରେ 50 ଓ 44 ବଲରେ 81 ରନର ବିସ୍ଫୋରକ ବ୍ୟାଟିଂ, ଯେଉଁଥିରେ ଥିଲା ଆଠଟି ଚୌକା, ଚାରିଟି ଛକା। ସେ ଆଇପିଏଲ୍ ସମୁଦାୟ 800ଟି ଚୌକା ମାରି ପ୍ରଥମରେ ଥିଲାବେଳେ 300ଟି ଛକା ମାରି ଆଇପିଏଲ୍ ତୃତୀୟ ସ୍ଥାନରେ ରହିଛନ୍ତି ଓ ଚଳିତ ବର୍ଷ 2026ରେ 323 ରନ୍ କରି ଆଇପିଏଲ୍ 26 ଅଧିକ ସ୍କୋର କରି ତାଙ୍କୁ ମଧ୍ୟ ଅରେଞ୍ଜ କ୍ୟାପ୍ ମିଳିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗୁଜୁରାଟ ଏବଂ ଆରସିବି ମଧ୍ୟରେ ଆଇପିଏଲ୍ର 34ତମ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଟସ୍ ହାରି ଗୁଜୁରାଟ ପ୍ରଥମେ ବ୍ୟାଟିଂ କରିଥିଲା। ସାଇ ସୁଦର୍ଶନ 58 ବଲରେ 100 ରନ୍ର ଧୂଆଁଧାର ପାଳି ଖେଳିଥିଲେ। 11ଟି ଚୌକା, ପାଞ୍ଚଟି ଛକା ମଧ୍ୟ ମାରିଥିଲେ। ଶୁଭମ ଗିଲ୍ 24 ବଲରେ 32, ଜସ୍ ବଟଲର 16 ବଲରେ 25, ୱାସିଂଟନ ସୁନ୍ଦର 12 ବଲରେ 19, ଜେସନ ହୋଲ୍ଡର 10 ବଲରେ 23 ରନ୍ କରିବାରୁ 20 ଓଭରରେ ଗୁଜୁରାଟ 3 ୱିକେଟରେ 205 ରନ୍ କରିଥିଲା। ଜବାବରେ ବ୍ୟାଟିଂ କରିଥିଲା ବାଙ୍ଗାଲୋର। ବାଙ୍ଗାଲୋର ବ୍ୟାଟିଂ କରି ପ୍ରଥମରୁ ଜୋକବ ବେଥେଲ, ବିରାଟ କୋହଲି ବ୍ୟାଟିଂ କରିଥିଲେ, ଯେଉଁଥିରେ କି ପାର୍ଟନରସିପ୍ ହୋଇଥିଲା 26 ରନ୍। ପରେ ପରେ ଜାକବ ବେଥେଲ 10 ବଲରେ 14 ରନରେ ଆଉଟ୍ ହୋଇଥିଲେ। ପରେ ପରେ ବ୍ୟାଟିଂ ଆସିଥିଲେ ଦେବଦତ୍ତ ପାଡିକଲ। ସେ ବିରାଟ କୋହଲି ସହ ମିଶି 115 ରନର ପାର୍ଟନରସିପ୍ କରିଥିଲେ, ଯାହାକୁ କି ବିରାଟ କୋହଲି ଏବଂ ଦେବଦତ୍ତ ପାଡିକଲ ଆରସିବିକୁ ବିଜୟ ପାଇଁ ଏକ ବାଟ କାଢ଼ିଥିଲେ। ଦେବଦତ୍ତ ପାଡିକଲ 27 ବଲରେ 55 ରନ କରି ଆଉଟ୍ ହୋଇଥିଲେ। ସେ ଦୁଇଟି ଚୌକା, ଛଅଟି ଛକା ମାରିଥିଲେ। ବିରାଟ କୋହଲି ମଧ୍ୟ 44 ବଲରେ 81 ରନ କରି ଆଠଟି ଚୌକା, ଚାରିଟି ଛକା ମାରି 81 ରନ କରିଥିଲେ ଏବଂ ପରେ ପରେ ରଜତ ପାଟିଦାର 8, ଜିତେଶ ଶର୍ମା 10, ଟିମ୍ ଡେଭିଡ୍ 10, ଶେଷ ବେଳକୁ କୁନାଲ ପାଣ୍ଡିଆ 12 ବଲରେ 23 ରନ କରିଥିଲେ। ତିନୋଟି ଚୌକା, ଗୋଟେ ଛକା ମାରିଥିଲେ ଏବଂ ଆରସିବି ଏହି ମ୍ୟାଚକୁ 18.5 ବଲରେ 206 ରନ କରି ବିଜୟ ହାସଲ କରିଥିଲା। ଏହା ହେଉଛି ଆରସିବିର ପଞ୍ଚମ ବିଜୟ ଏବଂ ପଏଣ୍ଟ ଟେବୁଲରେ 10 ପଏଣ୍ଟ ସହ 2 ନମ୍ବର ରହିଛି ଆରସିବି। ବିରାଟ କୋହଲି ଚଳିତ ବର୍ଷ ଆଇପିଏଲରେ 323 ରନ କରି ଏବେ ଅରେଞ୍ଜ କ୍ୟାପ୍ ହୋଲ୍ଡର ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ସର୍ବାଧିକ ଚୌକା ଛକାରେ ମଧ୍ୟ ସେ ଏକ ରେକର୍ଡ କରିଛନ୍ତି, ଯାହାକୁ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି।